ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଭଗବାନଙ୍କ ଆଶୀର୍ବାଦରୁ। ତ ୟାଙ୍କର କ'ଣ ଅଛି, ଇଏ ତ ଖାଲି ହସିବାରେ ବ୍ୟସ୍ତ। ତ ବହୁତ ଲୋକମାନଙ୍କର କମେଣ୍ଟ ଥିଲା କି ଭାଇ, ଆଗରୁ ତ ତମେ ଏକୁଟିଆ ଭିଡ଼ିଓ କରୁଥିଲ, ଏବେ ଯିଏ ତମ ସହିତ ଭିଡ଼ିଓ କରୁଛନ୍ତି ସେ କିଏ? ଭାଉଜ କି? ତମେ ବାହା ହେଇଛ କି? ଆଗରୁ ମୁଁ ନିଜେ ଲେଡ଼ିଜ୍ ପାର୍ଟ କରୁଥିଲି, ଦେଖିଥିବେ ଆପଣମାନେ। ଏଇ ନିଶ ରଖିକି ବି ମେକଅପ୍ ନେଉଥିଲି, ପୁଣି ଜେଣ୍ଟସ୍ ପାର୍ଟ ବି କରୁଥିଲି। କେତେବେଳେ ବାପ ପାର୍ଟ କରୁଛି, କେତେବେଳେ ପୁଅ ପାର୍ଟ କରୁଛି। ତ ଏବେ ହଠାତ୍ ଇଏ ଯେଉଁ ବାବୁ ଆସିକି ମୋ ସହିତ ଭିଡ଼ିଓ କଲେ, ସେ କିଏ? ବହୁତ ଲୋକଙ୍କ ମନରେ କ୍ୱେଶ୍ଚିନ୍। ମୋତେ ପଚାରିଛନ୍ତି, ଗଲେ ବି ବାହାରେ ପଚାରୁଛନ୍ତି, କମେଣ୍ଟ ମଧ୍ୟ କରୁଛନ୍ତି। ତ ସେ ବି ମୋ ପାଖରେ ବର୍ତ୍ତମାନ ଅଛନ୍ତି। ଏଇଠି ଶାଗ ରଞ୍ଚା ଚାଲିଛି, ସଜନା ଶାଗ। ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କ୍ଷମା ମାଗୁଛି କି ମୁଁ ଏ ବିଷୟରେ ଆପଣମାନଙ୍କୁ ଜଣେଇ ନାହିଁ। ମୋ ପରିସ୍ଥିତି ଟିକେ ଖରାପ ଥିଲା ଆଜ୍ଞା। ମୁଁ ଛୋଟ ହେଇଥିଲି, ଦ୍ୱିତୀୟ ତୃତୀୟ ପଢ଼ୁଥିଲି, ତୃତୀୟ କ୍ଲାସ୍ ବୋଧେ। ସେହି ସମୟରୁ ମୋ ବାପା ମା ମୋତେ ଛାଡ଼ି ଚାଲି ଯାଇଛନ୍ତି, ଯାହାଫଳରେ ମୁଁ ଜେଜେବାପା ଜେଜେମାଙ୍କ ସହିତ ରହୁଥିଲି। ତାଙ୍କ ସହିତ 8-10 ବର୍ଷ ରହିଲା ପରେ ହଠାତ୍ ଜେଜେମା ମୋର ଚାଲିଗଲେ। ପୁଣି ଆମେ ଏକୁଟିଆ ହେଇଗଲୁ। ଆଉ ଭାଇ ଭଉଣୀ ଦାଦା ଖୁଡ଼ି କେହି ନାହାନ୍ତି ନା, ଏକୁଟିଆ ହେଇଗଲୁ। ତ ମୋ ଜେଜେବାପା ବୋଉ ମୁଁ ରହିଲୁ। ତ କେମିତି ଆମେ ଆଉ ଖାଇବୁ, କେମିତି ରହିବୁ, କେମିତି ଚଳିବୁ? ତ ଆପଣମାନେ ବୁଝିପାରୁଥିବେ କି ମୁଁ କୁଆଡ଼େ ଯିବି, ଆସିଲା ବେଳକୁ ନିଜେ ରୋଷେଇ କରି ଖାଇବି। ମୋ ଜେଜେବାପା ବୃଦ୍ଧ ଅବସ୍ଥାରେ, ଚାଲି ପାରୁନାହାନ୍ତି ଠିକ୍ ଠାକ୍ରେ, ସେ ରୋଷେଇ କରୁଥିବେ, ଆସିକି ମୁଁ ରୋଷେଇ କରିବି। ଏଇଭଳିଆ କଷ୍ଟ ଦୁଃଖରେ 4-5 ବର୍ଷ ରହିଲୁ। ତାପରେ ବାଧ୍ୟ ହେଲି କି ମୁଁ ବାହାଘର ହେବା ପାଇଁ। ବୟସକୁ ଆଉ ଅନେଇଲି ନାହିଁ। ନିଜେ ଚିନ୍ତା କରନ୍ତୁ, କେମିତି ଏକୁଟିଆ 2 ଜଣ ଆମେ ଖାଇଥାନ୍ତୁ? ଜେଜେବାପାକୁ ମୁଁ, ତାଙ୍କ ଦାୟିତ୍ୱ କିଏ ନେବ? ଏ ଘର ଦାୟିତ୍ୱ କିଏ ନେବ? ଘରେ ଯଦି ଜଣେ ସ୍ତ୍ରୀ ଲୋକ ନ ରହିଲେ, ଘରର ଲକ୍ଷ୍ମୀ, ତାହେଲେ ଘରଟା କି ଅବସ୍ଥାରେ ରହିବ ଆପଣମାନେ ଜାଣିପାରୁଥିବେ। ତ ଇଏ ଆମ ଗାଁ ଝିଅ। ଆଉ ବାଧ୍ୟ ହେଇକି ମୁଁ ତାଙ୍କୁ ମ୍ୟାରେଜ୍ କରିଲି। ଆଉ ଏବେ ସେ ଆମ ଘରେ ଅଛନ୍ତି ଆଉ ରୋଷେଇ କରୁଛନ୍ତି କି ଯେକୌଣସି ଯାହା ଭଲ ମନ୍ଦ କାମ କରୁଛନ୍ତି, ଘର କାମ କରୁଛନ୍ତି। ଆଉ ମୁଁ ଟିକେ ଫ୍ରି ପାଇଲି, ମୋ ଜେଜେବାପାଙ୍କର ବି ଦାୟିତ୍ୱ ନେଲେ। ତାପରେ ମୋ ଜେଜେବାପା ଏବେ ଚାଲି ଯାଇଛନ୍ତି ଆମକୁ ଛାଡ଼ିକି, ସେ ବି ଆଉ ଦୁନିଆରେ ନାହାନ୍ତି। ବର୍ତ୍ତମାନ ଆମେ ଏକୁଟିଆ, କ'ଣ କରିବା? ଏଇଭଳିଆ ପରିସ୍ଥିତି ଭିତରେ ମୁଁ ସବୁବେଳେ ଭିଡ଼ିଓ ପୋଷ୍ଟ କରୁଛି, ଆପଣମାନେ ଦେଖୁଛନ୍ତି। ମୋତେ ତ କେହି ପଚାରି ନାହାନ୍ତି ନା କି ଭାଇ, ତମେ ବାହା ହେଇଛ କି ହେଇନ? ମୁଁ କେମିତି କହିବି? ଦେଖନ୍ତୁ, ଯଦି ଆପଣଙ୍କୁ ମୁଁ ପଚାରିବି କି ଆପଣ ଖାଇଛନ୍ତି, ତାହେଲେ ଆପଣମାନେ ନିହାତି କହିବେ ଯେ ହଁ, ମୁଁ ଖାଇଛି କି ଖାଇନି କହିବେ। ମୁଁ ଯଦି ନ ପଚାରିବି, ଆପଣମାନେ କ'ଣ ଯାଚି ହେଇକି ମୋତେ ଆସି କହିବେ କି ହଁ, ଆମେ ଖାଇଛୁ? କହିବେନି ନା। ହଁ, ସେମିତି। ଆଉ ତ ମୋର ତ କାମ ହେଲା କ'ଣ, ମୁଁ କିଛି ମନୋରଞ୍ଜନ କରୁଛି ଆପଣମାନଙ୍କୁ, କିଛି ପରିଶ୍ରମ ପଡ଼ୁଛି, ବିଲ କାଦୁଅ କେତେ କ'ଣ ଗେଟଅପ୍ ନେଉଛି, ଲେଡ଼ିଜ୍ ପାର୍ଟ ନେଉଛି। ଆପଣମାନେ ଦେଖିଥିବେ କେଉଁ ଭଳିଆ ପରିଶ୍ରମ କରିକି ମୁଁ ଭିଡ଼ିଓ ବନାଏ, ଆପଣମାନଙ୍କୁ ଖୁସି କରାଏ। ତେଣୁକରି ଆଉ ତା ଭିତରେ କେହି ମୋତେ ପଚାରି ନାହାନ୍ତି କି ମୁଁ ବି ଜଣେଇନି। ତାପରେ ଇଏ ବି ଭିଡ଼ିଓରେ ଆସୁନଥିଲେ ଏଥିପାଇଁ କି ୟାଙ୍କର ଟିକେ ଇଚ୍ଛା ନାହିଁ। ସମସ୍ତଙ୍କର ଇଚ୍ଛା ଅଛି କି? ସମସ୍ତେ ଫେସବୁକ୍ ଆଇଡ଼ି ଖୋଲିଛନ୍ତି, ସମସ୍ତଙ୍କର ବି ଫୋନ୍ ଅଛି, ସମସ୍ତେ ୟୁଟ୍ୟୁବ୍ ଖୋଲିଛନ୍ତି, ଇନଷ୍ଟାଗ୍ରାମ ଖୋଲିଛନ୍ତି, କିନ୍ତୁ ଦେଖୁଛନ୍ତି ରିଲ୍ସ, ନିଜେ ତ ବନଉନାହାନ୍ତି। ସମସ୍ତେ ତ ମାନେ ଏଇ ଟାଇପ୍ର ନୁହଁ ନା। ତେଣୁକରି ଇଏ ବି ସେମିତି ଭିଡ଼ିଓ ଦେଖନ୍ତି, ବନାନ୍ତି, କିନ୍ତୁ ତାଙ୍କ ହ୍ୱାଟ୍ସଅପ୍ ଷ୍ଟାଟସ୍ ଫାଟସ୍ ଏତିକି କାମ କରନ୍ତି, ପକେଇ ଦିଅନ୍ତି, ହେଲେ ପୋଷ୍ଟ କରନ୍ତି ନାହିଁ। ଆଉ ତାଙ୍କୁ ଟିକେ ଭଲ ଲାଗେନି ଏଇ ରିଲ୍ସ କରିକି ଏମିତି ମାନେ ଆକ୍ଟିଂ ଏଇ ସବୁ ଭଲ ଲାଗେନି, ଯାହାଫଳରେ ମୁଁ ତାଙ୍କୁ ଆଣିପାରୁନଥିଲି। ମୁଁ ନିଜେ ପାର୍ଟ କରୁଥିଲି ସବୁ। ଏବେ ତାଙ୍କୁ ବାଧ୍ୟ କରିକି ଆଣିଲି ଆଜି। ଦେଖନ୍ତୁ ଆଜ୍ଞା, ଦିନକୁ ଦିନ ବଳ ବୟସ ଯାଉଛି, ସତ କଥା। ଆଜି ଆମର ଟିକେ ଅଛି, ବୟସ ଅଛି, ଆମେ କିଛି ଟିକେ ଛିଡ଼ା ହେଇପାରୁଛୁ କି ଫଟୋଟେ ଉଠେଇ ପାରୁଛୁ କି ରିଲ୍ସ ଗୁଡ଼େ ବନେଇ ପାରୁଛୁ, ଯେକୌଣସି ଯାହା କରୁଛୁ, ଏଇଟା ଗୋଟେ ସ୍ମୃତି ହେଇକି ଆମର ରହିବ। ତ ଆମେ ଯେତେବେଳେ ରିସେପସନ୍ କରୁଛେ କି ବାହାଘର କରୁଛେ, ଯେକୌଣସି ଯାହା କାମ କରୁଛେ, କ୍ୟାମେରାମ୍ୟାନ୍ କାହିଁକି ଡାକୁଛେ? କ'ଣ ଦରକାର? ସେଇ ଫଟୋ ଭିଡ଼ିଓ ତାକୁ କ'ଣ କରିବା? ସେଇ ସ୍ମୃତି କରି ରଖିବା। ତ ଏମିତି ଆମେ କିଛି ବନେଇଦେଲେ କିଛି ସ୍ମୃତି ହେଇକି ଆମ ପାଖରେ ରହିବ, ସେଇଥିପାଇଁ ଆମେ ବନଉଛୁ। ଆଉ ତ ଆପଣମାନେ ଆଜିଠୁ ଜାଣିଲେ କି ଇଏ ମୋର ୱାଇଫ୍, ଆମେ ମିଶିକି ଭିଡ଼ିଓ ବନଉଛୁ। ଆଉ ମୁଁ ମ୍ୟାରେଜ୍ କରିଛି। ଆଉ ଡାଉଟ୍ କ୍ଲିଅର୍ ହେଲା ତ ଆପଣଙ୍କର? କମେଣ୍ଟ ଯେଉଁମାନେ କରିଥିଲେ, ବୁଝିପାରିଲେ ତ? ଆଉ ଏଇ ଗରିବ ଲୋକ ଆଜ୍ଞା ଆମେ, ଏଇ ସଜନା ଶାଗ ଟିକେ ଦେଖୁଥିବେ ରୁଞ୍ଚୁଛୁ, ଭାଜିବୁ, ଖାଇବୁ। ଏଇ ତ ଏମିତି ଘର ଆମର ଆଉ, ଛୋଟ ଛୋଟ ଘର। ଆଉ ଭଗବାନଙ୍କର ଯଦି ଆଶୀର୍ବାଦ ହେବ, ଆଗକୁ କଲେ କରିବୁ। ଆପଣମାନଙ୍କ ଭଲ ପାଇବା ଥିଲେ ତ। ଆଉ ଭିଡ଼ିଓକୁ ବେଶୀ ଲମ୍ବେଇବାନି, ରହୁଛୁ ଆମେ। ନମସ୍କାର।